I think about you every day and night. A million reasons why I can't get you out my mind. I wish that I could just rewind the time. 'Cause every time I look around, you're never there, you're never there, there, there. हाय हेलो फ्रेंड्स, प्रेमराज उड़िया ब्लॉग चैनल रो आपण मानको स्वागतम। आउ आज आमे आछो जो जगह को जो दर्शनीय स्थान का आमे आपण को देखबा को आछो, सेटा बहुत इंटरेस्टिंग आ बहुत मनोरम मध्य। से जगह नाम हैला तालापदा सी बीच, जोटा गोपालपुर रे जाउ छ। सहित अछंती देखंतु के जे कि आपण मानकर बहुत बहुत मात्रा जे आपण को भलो भलो वीडियो शेयर करछंती एवं देखौछंती, से मो गण राज्य अछंती एवं आपण आमे भी आपण मानको देखैबो, जोटा कि आगे आप देखिपे दूर से देखा जा मत्स्यजीवी मान कहानी, दुख कहानी हूँ कि जीवन कहानी हूँ, से विषय में आम पूरा आपको सविशेष बरणी देवु।
आसतु एठाकर बासीदा जोटा कि तालपदा सी बीच रासीदा मत्स्यजीवी मान को आम पचार बुझू से जो प्रोसेसटा कौ भाई रोचे कि माछ धरवाक जाऊँगी आसत दिन तो रही कि सामग्री नौते खाद्य सामग्री हाँ चाउल राशन तेल रोसे अच्छा से भी सही समुद्र पानी खराब लोक मान को मत्स्य आणी पहुँचे ये बहुत बड़ कथ कि बुझीपर आपण दुख कहीं बुझीपर किए मछ रेट एत कौन अच्छी मत कि मे जाऊरवाई केष्ट जीवन को पूरा बाजी लगे दे जाऊ आम बहुत खुशी लगला मत्स्यजीवी मान सहित किसी समय आम अतिवाहित कलु जाऊ भगवान को आम प्रार्थना करें भल सब जातु लोक मानी भल सब मछ आ दिंतु
ଭୋକ ଲାଗିଲାଣି ଆମକୁ। ପାଖରେ ଯାଉ ପାଖରେ ଯାଉ, ଗୋଟେ ବିସ୍କୁଟ ଦୋକାନ ଅଛି, ଚାଲନ୍ତୁ ଯିବା ସେଠି ଖାଇଦବା। ଆଉ ସମ୍ଭାଳି ହଉନି, ବିଚ୍ ପାଖରେ ଦୋକାନଟା ଯାହା ଅଛି, ମଣିଷ ବଞ୍ଚିଗଲା ନହେଲେ ଏଇଠୁ ଯାଇଥାନ୍ତେ 7-8 କିଲୋମିଟର ଗୋପାଳପୁର ଛକ। ଚାଲନ୍ତୁ କିଛି ଖାଇନବା, ତାପରେ ବିଚ୍ର ଦୃଶ୍ୟ ଦେଖେଇବୁ। ଆଉ ଆଉ ବିସ୍କୁଟ ଦୋକାନ ଅଛି, କିଛି ଖାଇଦବା। ଗୋଟେ ଭଲ ଜିନିଷ ଆମେ ଜାଣିବାକୁ ପାଇଲୁ, ସିଷ୍ଟମ୍ କ'ଣ ଆମେ ଦେଖିବେ ବୁଝିବେ। ଇଏ ହେଉଛନ୍ତି ଦୋକାନର ମାଲିକ ମୂଷା ଯାଉ, ବହୁତ ମିସିଂ, ବହୁତ ବଢ଼ିଆ ଲୋକ। ଦେଖନ୍ତୁ ଆପଣ ଯଦି ସି ବିଚ୍କୁ ବୁଲିବାକୁ ଆସୁଛନ୍ତି, ଆପଣ ଚିକେନ୍ ଫିକେନ୍ କି ମଟନ୍ ଫଟନ୍ ଯାହା ଅଛି ଆଣନ୍ତୁ, ଇଏ ରୋଷେଇ କରିଦେବେ। ତାଙ୍କ ପାଖରେ ଅଦା ରସୁଣ ସବୁ ପ୍ରକାର ଇନ୍ଷ୍ଟ୍ରୁମେଣ୍ଟ ଆଭେଲେବୁଲ୍ ଅଛି, ଆଉ ଇଏ ରୋଷେଇ ପୁରାପୁରି ତାଗଡ଼ା କରିବେ। ବର୍ତ୍ତମାନ କ'ଣ ଚାଲିଛି ରୋଷେଇ? ଏଇଟା ଆଜ୍ଞା ଏବେ ଚିକେନ୍ କଷା ଚାଲିଛି, ଚିକେନ୍ କଷା ଚାଲିଛି। ଏଇ ଯେଉଁ ଗୋଟେ ଗ୍ରୁପ୍ ଆସୁଛନ୍ତି, ଏଇ ଭାଇନା ତାଙ୍କ ଧରିକି ଆସୁଛନ୍ତି ଗ୍ରୁପ୍, ଆଉ ଚିକେନ୍ କଷା ଏଠି ହେବ। ଆଉ ଚାର୍ଜ କେତେ ନେଉଛନ୍ତି କିଛି? ଏଠି ଆଜ୍ଞା ଆପଣ ଖାଲି ଚିକେନ୍ ନେଇକି ଆସିଲେ ଆମେ ସବୁ ସାମାନ ଦେବୁ, ଚିକେନ୍ର ସାମଗ୍ରୀ 200 ଟଙ୍କା କେଜି ନେଉଛୁ, କେଜି 200 ଟଙ୍କା ଆଜ୍ଞା ଆଜ୍ଞା। ଆଉ ଆପଣ ଯଦି କେବଳ ଚିକେନ୍ ସହିତ ସବୁ ସାମଗ୍ରୀ ନେଇକି ଆସିଲେ କେଜି 100 ଟଙ୍କା ଲେଖା ଆମେ ନେଉଛୁ ଆଜ୍ଞା। ଯଦି ଚିକେନ୍ ସହିତ ସବୁ ସାମଗ୍ରୀ ନେଲେ କେଜି 100 ଟଙ୍କା, ଯଦି ଆପଣ ସାମଗ୍ରୀ ଦେବେ 200 ଟଙ୍କା ଆଜ୍ଞା ଆଜ୍ଞା। ତ ମସଲାରୁ ଜଣା ପଡ଼ୁଛି ଆଜ୍ଞା ରୋଷେଇ ଜବରଦସ୍ତ ହବ। ଜାଗାଟା ହେଉଛି ଟେଷ୍ଟି ଜାଗା, ହଁ ଜାଗାଟା ଆଉ ଟେଷ୍ଟି ଜାଗା ଭାଇ କହୁଛନ୍ତି। ସି ବିଚ୍ର ତ ମାହୋଲ ପୁରା ଅଲଗା ପ୍ରକାରର, ଆଉ ଚିକେନ୍ ଦେଖିକି ପୁରା ଲାଳ କରୁଛି ଦେଖନ୍ତୁ। ତାପରେ ଭାଇନା ଯେଉଁ ମସଲା ବନାଉଛନ୍ତି, ମସଲାରେ ପୁରା ମନ ମୋହି ଯାଉଛି। ଭାଇନାକୁ ଆଉ ଟିକେ ଭଲସେ ଦେଖିଦିଅନ୍ତୁ। ଭାଇନା ଆପଣଙ୍କ ନାଁ କ'ଣ? ସଞ୍ଜୟ ନନା। ଯାହା ହଉ, ସଞ୍ଜୟ ନନାଙ୍କର ରୋଷେଇ ଆପଣ ପୁଣ୍ଟୁ ନନାଙ୍କ ରୋଷେଇ ଭିଡ଼ିଓ ଦେଖିଥିବେ, ଆଜି ସଞ୍ଜୟ ନନାଙ୍କ ରୋଷେଇ ଦେଖନ୍ତୁ। ସଞ୍ଜୟ ନନାଙ୍କ ବାପା ମା ମୂଷା ମାଉସୀ, ଯାହା ହଉ ଗରିବର ଦୁଃଖ କାହାଣୀ। ସମସ୍ତେ ଆସନ୍ତୁ ଏ ଗୋପାଳପୁରରେ ଯେଉଁ ତାଳପଦା ସି ବିଚ୍, ଏ ଜାଗାରେ ରୋଷେଇ ପାଇଁ କି ଭାଇନାକୁ ଦିଅନ୍ତୁ। ବିଚ୍ ନିକଟରେ ଏକ ମିନି ଗାର୍ଡେନ୍ ଅଛି ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲ ମିନି ଗାର୍ଡେନ୍ର ଭ୍ୟୁଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଗଛ ଲଗାଯାଇଛି। ବିଚ୍ର ଦେଖନ୍ତୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରେ ଏଇ ଝୁଲଣାରେ ବସିକି। ଜଡ଼ୁ ଆମର ଏଠି ପୁରା ଶୋଇଗଲାଣି, ନିଦ ଆସିଯାଉଛି ପୁରାପୁରି। ବିଚ୍ଟା ଦେଖନ୍ତୁ, ପାଖରେ ବି ଦୋକାନ ରହିଛି, ଗୋଟେ ଦୋକାନ ଇଏ ତାଳପଦା ସି ବିଚ୍ର କେବଳ ଗୋଟିଏ ଦୋକାନ ଆମେ ଯେଉଁଠୁ ଖାଇଲୁ। ବିଚ୍ ପାଖରେ ଦେଖନ୍ତୁ ଭଲିବଲ୍ ଖେଳିବା ପାଇଁ ନେଟ୍ ବନ୍ଧା ଯାଇଛି, ରାତିରେ ବି ଏ ଜାଗାରେ ଭଲିବଲ୍ ଖେଳ ହେଉଛି। ପାଖ ଗାଁର ଲୋକମାନେ ଆସି ଏ ଜାଗାରେ ଖେଳୁଛନ୍ତି ଭଲିବଲ୍, ଲାଇଟ୍ର ବ୍ୟବସ୍ଥା ବି ରହିଛି। ମତ୍ସ୍ୟଜୀବୀମାନେ ମାଛ ଧରି କିଛି ଆସୁଛନ୍ତି ବୋଧେ, ଚାଲନ୍ତୁ ପଚାରି ବୁଝିବା। ମାଛ ଅଛି ନା? ମାଛ ନାହିଁ, ଆଉ ଭିତରକୁ ଯାଇଲେ ଆଇଲେ ଆମେ ଭାବିଲୁ ତ ମାଛ ଧରିକି ଆଣୁଛନ୍ତି ପୁଣି। ଶଙ୍ଖ ଶାମୁକା ମୁକ୍ତା ମାଣିକ ସବୁ ଦେଖନ୍ତୁ ଏ ଜାଗାରେ ଅଛି, ବଡ଼ ବଡ଼ ଶଙ୍ଖ ବି ଦେଖିବାକୁ ପାଇପାରିବେ। ଆଉ ଏ ଜାଗାରେ ଦେଖନ୍ତୁ ଫୁଲ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତା ସହିତ କିଆ ବୁଦା ବଣ ଆଉ ସିରିଷା ଗଛ ଦେଖନ୍ତୁ, ଝାଉଁ ସିରିଷା ସବୁ ଆ ବଢ଼ିଆ ଲାଗୁଛି ଦେଖନ୍ତୁ। ବୋଟ୍ ଭିତରେ ପାଣି ପଶିଛି, ତାକୁ ଟ୍ୟୁବୱେଲ୍ ସାହାଯ୍ୟରେ ପାଣି କିଭଳି କଢ଼ାଯାଉଛି। ଯେହେତୁ ବାଲେଶ୍ୱରରେ ବାତ୍ୟାର ସୂଚନା ଅଛି, ତେଣୁ ମତ୍ସ୍ୟଜୀବୀମାନେ ତାଙ୍କର ବୋଟ୍କୁ ପରିଷ୍କାର କରୁଛନ୍ତି, ଜାଲ ବି ପରିଷ୍କାର କରୁଛନ୍ତି। କ'ଣ ଏ ସିଷ୍ଟମ୍ଟା ରହିଛି ଆପଣ କୁହନ୍ତୁ, ଏଇ ଜାଲଟା କ'ଣ ହେଉଛି? ଏଇ ଜାଲଟା ଆଜି ପରିଷ୍କାର ହେଲା, ଇଏ ଗୁଡ଼େଇ ଯାଉନି କି ଜାଲ? ଆଚ୍ଛା ଗୁଡ଼େଇ ହେଇଥିଲା, ତାକୁ ଆଜି ଫାଙ୍କା ପାଇଛନ୍ତି ବୋଲି ସଫା କରୁଛନ୍ତି ଆଜ୍ଞା। ଯାହା ବାତ୍ୟା ଯୋଗୁଁ ଫିସିଂ ଯାଇ ହେବନି, ତ ତେଣୁକରି ଗୁଡ଼େଇ ଯାହା ହେଲା ତାକୁ ସବୁ କ୍ଲିୟର କରାଯାଉଛି, ଆଉ ଜାଲରେ ଯାହା ସବୁ ଲାଗିଲା ଅଳିଆ ଆବର୍ଜନା ତାକୁ ପରିଷ୍କାର କରୁଛନ୍ତି। ଯାହା ହଉ ଗୋଟେ ନୂଆ ଅନୁଭୂତି, ବସି ମାଛ ଧରିବା ଯିବା, ବହୁତ ମଜା ଲାଗୁଛି।
ହାତ ଧୋଇକି ଆସିବ। ଦେଖନ୍ତୁ ଏ ବୁଟ୍ ମଧ୍ୟରେ କ'ଣ ରହିଛି, ଲୋକ ରହିବା ପାଇଁ କିପରି ବ୍ୟବସ୍ଥା ରହିଛି, ମତ୍ସ୍ୟଜୀବୀ ମାନେ ଯେଉଁ ରାତିରେ ଯାଉଛନ୍ତି ମାଛ ଧରିବା ପାଇଁ, ସେ ତାଙ୍କର ରହଣୀ ପାଇଁ ଦେଖିବା ତାଙ୍କ ରୁମ୍ ଭିତରକୁ ପ୍ରବେଶ କରନ୍ତୁ। ଦେଖନ୍ତୁ ବୁଟ୍ର ଦେଖନ୍ତୁ ସେଇଟା ବାହାର ପଟ, ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବୁ, ଭିତରକୁ ପ୍ରବେଶ କରିବୁ, ଦେଖନ୍ତୁ କ'ଣ ଅଛି ତା ଭିତରେ ସବୁ ରହିଛି ଦେଖିବା ଆରାମସେ। ଏଠି ଗୋଟେ ଜେନେରେଟର୍ ଲାଗିଛି ଯେଉଁଟାକି ମୋଟର୍ ସାହାଯ୍ୟରେ ଯେଉଁ ଚାଲୁଛି ବର୍ତ୍ତମାନ ବୁଟ୍ଟା, ଏ ପଟା ଫଟା ରହିଛି, ମୁଁ ଟିକେ ଲାଇଟ୍ ଦେଇଦେଉଛି ଦେଖିବା ପାଇଁ, କାହିଁକିନା ଆ ଭିତରଟା ହେଉଛି ଅନ୍ଧାର। ଦେଖନ୍ତୁ ଭିତରେ ଏଇଭଳି ଦୃଶ୍ୟ, ଆ ଭିତରେ ତ ଲାଇଟ୍ ନଥିବ କେଇବେଳେ, ବ୍ୟାଟେରୀ ଲାଇଟ୍ ରହୁଛି, ଚାର୍ଜ ଶୋଇବେ କ'ଣ ସେ ଏଇ ପଟା ପକେଇ ଶୋଇବେ, ପଛରେ ଶୋଇବେ, ଏଇ ଆରି ଉପରେ ଶୋଇଛନ୍ତି, ତାପରେ ଇଏ ତଳକୁ ଶୋଇବା ନାହିଁ ଜାଗା, ତଳକୁ ବି ଶୋଇପାରିବେ, ଆ ତଳକୁ ବି ଶୋଇପାରିବେ, ଦେଖନ୍ତୁ ମଟର ତା ତଳକୁ ଭିତରକୁ ବି ଶୋଇପାରିବେ, ଆଉ ଏଠି ବି ଶୋଇପାରିବେ, ଆଉ କେ ପଟ ଶୋଇବେ, ପଛରେ ଶୋଇବେ, ଏ ଯେଉଁ ଉପରେ ହେବେ ପଛରେ ଶୋଇପାରିବେ। ଆଚ୍ଛା ଠିକ୍ ଅଛି, ଏଇ ଶୀତ ଦିନିଆ ଏଇ ଭିତରେ ରହିଲେ ଆଉ ସେ ଗରମ ଦିନ ନା ଫାଙ୍କା ଶୋଇବେ, ଆଚ୍ଛା ଗରମ ଦିନ ଏଇ ଫାଙ୍କାରେ ବି ଶୋଇହେବ, ଆଚ୍ଛା ଗରମ ଦିନ ଶୋଇବେ, ସେ ତା ଭିତରେ ଶୋଇବ, ଗରମ ଦିନ ବି ଏଠି ଶୋଇହେବ ତ ହେଲା। ହଉ ଦେଖନ୍ତୁ ଏଇ ଯେଉଁ ବଗିଟା ରହିଛି, ଆ ଭିତରେ ପଟା ରହିଛି, ତା ଭିତରେ ମଟର ରହିଛି, ତା ଭିତରକୁ ବି ଶୋଇବ ହେବ, ଆ ଉପରେ ବି ଶୋଇ ହେବ, ଏଠି ବି ଶୋଇ ହେବ। ବାସ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ମୁଁ ସମୁଦ୍ରରେ ରହିକି ଏଇ ମତ୍ସ୍ୟଜୀବୀ ଭାଇମାନଙ୍କ ସହିତ ଯିବି ସମୁଦ୍ରକୁ ମାଛ ଧରିବା ପାଇଁ, ନେକ୍ସଟ ଟ୍ରିପ୍ରେ ଆପଣମାନଙ୍କୁ ପୁରା ଦେଖେଇବି ସମୁଦ୍ରର ଭିୟୁ।